श्री गणेशाय नमः। नमस्कार बंधुगण, जय जगन्नाथ। आज हेउछि सूर्यंकर प्रियवार रविवार। आसंतु प्रथमे श्री सूर्यंक स्तुति करिबा, तापरे सूर्य पुराण आरंभ करिबा। किछि समय हेउ पछे निश्चय सुनिबाकु चेष्टा करिबे। श्री सूर्य स्तुति। जय जय आदिदेव, जय निराकार, जय जय सहस्रांशु, जय दिवाकर, धवलम्बुजधर कश्यप तनुज, महापाप हर देव तेजराज सूर्य, महारद्र महाज्ञानी सर्वलोक स्वामी, छाया प्राण धन जय जय अंतर्जामी, कोटि तेज राशि घेनी दिशुछ सुंदर, तिमिर विध्वंसी प्रतिभा अनंत भास्कर, बनज कुसुम सम श्रीअंग सुषमा, स्वतः प्रदीप्त तनु नाही ता उपमा, कंठे हार कर्णे स्वर्ण कुंडल शोभित, बहु अछि कुंडलरु अमृत निरत, जय देव देव जय आदित्य हृदय, जय जय नारायण जय मृत्युंजय, जय मारकंड सर्व रोगनाशकारी, प्रणति जनर हृद पापतापहारी, जय दिनेश पद्मेश सुरेश हृदेश, किबर्णी विरूप राशि अनंत शेष, लोहित स्यंदनाधि ग्रह कुलपति, विरंची नारायण हे घेनम विपत्ति, जय कोणार्क बिहारी अर्कर विभानु, जय दीननाथ जय कश्यपंक सुनु, रविवार एकादशी रवि नारायण, नामे ख्यात चराचरे पसंती शरण, जोग कल्पा छाया माया हृदय ईश्वर, कल्याणकारी तुमे जीव जगतर, श्रीकृष्ण नंदन सांब निश्चल भक्ति, करी महाकुष्ठ रोगु होइले मुक्ति, उदयाचल बिहारी घेनम आरती, दीनबंधु स्थावर हे जंगम विभूति, जय शरण रक्षण अगतिर गति, तब पाद पद्मे रहु निश्चले ममति, अप्रेमय विश्व ज्योति रवि नारायण, पातकी शेखर मुहि घेन हे शरण, जनाए विनय भरे प्रभुम्र प्रणति, संसार कसणु मोते दिय सदगति, तू ही माता तू ही पिता तू ही सहोदर, अवोध तनुज मुहि घेन नमस्कार। एबे आसंतु शुणिबा सूर्य पुराण। आजर विषय रही हर पार्वतींकर कथोपकथन। आहे साधु संत माने मने बही मोद, शुण ए पवित्र सूर्य पुराणर भेद, जहा शुणन्ते दुष्कृत
ମାନ ହେବ କ୍ଷୟ, ଅନ୍ତିମରେ ବୈକୁଣ୍ଠକୁ କରିବ ବିଜୟ। ଦିନେ ପାର୍ବତୀଙ୍କୁ ସଙ୍ଗେ ଘେନି ସଦାଶିବ, କୈଳାସ ଶିଖେ କରୁଛନ୍ତି ଯେ କ୍ରୀଡ଼ା ଭାବ। ସେହି କାଳେ ହୈମବତୀ ଈଶ୍ୱରଙ୍କୁ ଚାହିଁ, ପୁଛା କଲେ ପ୍ରେମାନନ୍ଦେ ଗଦ ଗଦ ହୋଇ। ଦୟାକରି ପ୍ରାଣନାଥ ଅକପଟ ଚିତେ, କହନ୍ତୁ ସୂର୍ଯ୍ୟ ପୁରାଣ ଚରିତ ହେ ମୋତେ। ଶୁଣିବାକୁ ଅତି ଶ୍ରଦ୍ଧା ବଳିଛି ମୋହର, ଆଜି ତା ପ୍ରକାଶୀ ପ୍ରଭୁ ଆଶା ପୂର୍ଣ୍ଣ କର। ସୂର୍ଯ୍ୟ କେଉଁ ପରି କାହିଁ ଜନ୍ମ ହୋଇଲେ, ବିସ୍ତାରି ମୋ ଆଗେ ନାଥ କହ ତାହା ଭଲେ। ସହସ୍ର କିରଣ କାହିଁ ପାଇଲେଟି ସେହି, କହିଦିଅ ପ୍ରାଣନାଥ ସଂଶୟ ଫିଟାଇ। ଯମସନେ କିପରି ହୋଇଲେ ତାଙ୍କ ପୁତ୍ର, ଯମୁନା କିପରି ହେଲା ତାହାଙ୍କ ଦୁହିତ। କାହିଁକି ତାହାଙ୍କୁ ରାହୁ କରୁଥାଏ ଗ୍ରାସ, କୃପା କରି ମୋ ମନୁ ସନ୍ଦେହ କର ନାଶ। ପାର୍ବତୀଙ୍କ ବଚନେ କହନ୍ତି ଶୂଳ ପାଣି, ଯାହା ପଚାରିଲେ ମୋତେ ପରାଣ ମିତଣି। ଅତି ଗୁପ୍ତ ରହସ୍ୟ ଅଟଇ ଯେ ସେହି, ତୁମ୍ଭ ଆଗେ ସବୁ ଏବେ କହୁଛି ବୁଝାଇ। ଯେଉଁ ସୂର୍ଯ୍ୟ ପୁରାଣ ପାତକ କରେ ଧ୍ୱଂସ, ଯାହାକୁ ଶୁଣିଲେ ହୁଏ ବୈକୁଣ୍ଠେ ବାସ। ସିଦ୍ଧ ମୁନି ଗଣ ଯେଉଁ ପୁରାଣରେ ବସି, କଳ୍ପେ କଳ୍ପେ ଧ୍ୟାନ ମଗ୍ନେ ରହିଛନ୍ତି ବସି। ଆଜି ସେ ଗୁପ୍ତ କଥା କହୁଅଛି ଶୁଣ, ଯେଉଁପରି ହେବ ତୁମ୍ଭ ସନ୍ଦେହ ମୋଚନ। ଏହିପରି ପାର୍ବତୀ ଆଗରେ ବିଶ୍ୱମ୍ବର, କହନ୍ତି ସୁଜନେ ଶୁଣ ମନ କରି ସ୍ଥିର। ସୂର୍ଯ୍ୟଙ୍କର ଜନ୍ମ ଚରିତ ଏଥୁ ଅନ୍ତେ ସାଧୁ ଜନେ ଶୁଣ ମନ ଦେଇ। ପାର୍ବତୀଙ୍କ ଆଗେ ତା କହନ୍ତି ଭୂତ ସାଇଁ, ଆଗ ପ୍ରାଣ ସହି ହୈମ ବନ୍ତର ଦୁଲଣୀ। ଅତି ମନୋରମ ସୂର୍ଯ୍ୟ ଜନମ କାହାଣୀ, ଯେ ପ୍ରଭୁ ଅଟନ୍ତି ପ୍ରିୟେ ଜଗତ କାରଣ। ଯାହାଙ୍କ ଯୋଗୁ ପ୍ରାଣୀଏ ନିତ୍ୟ ପାନ୍ତି ପ୍ରାଣ, ଯେଉଁ ପ୍ରାୟୋଜନ ମିଳେ ସେହି ଦିନ ନାଥ। ବିସ୍ତାରି କହୁଛି ଶୁଣ ଦେଇ ଏକ ଚିତ, ପ୍ରଳୟ କାଳେ ନବ ଖଣ୍ଡ ଯେମେଦିନୀ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଚଉଦପୁର ଘେନି, 56 କୋଟି ଯେ ଜୀବ ଜନ୍ତୁ ମାନେ ଥିଲେ। ମହାପ୍ରଳୟ ଜଳରେ ସକଳେ ବୁଡ଼ିଲେ, ମହାଘୋର ଅନ୍ଧକାର ଘଟିଲା ଜଗତ। ଏହିପରି କେତେ ଯୁଗ ହୋଇଲା କଗତ, ନାଭିରୁ ପଦ୍ମ ବୃକ୍ଷର ପ୍ରକାଶିଲା ସଞ୍ଚା। ସଂସାର କରିବାକୁ ଯେ ବଢ଼ିଲା ଇଚ୍ଛା, ଫୁଟନ୍ତେ 10 ପାଖୁଡ଼ା ହୋଇ ପଦ୍ମ ଗୋଟି। ମନକୁ କହିଲେ ତୁ ପଦ୍ମକୁ ଯାଅଟି, ରଜଗୁଣକୁ ଘେନିଣ କଳେବର ଧର।
ପଦ୍ମଗର୍ଭ ଜନ୍ମ ସୃଷ୍ଟି ସରଜନା କର। ବିଷ୍ଣୁର ବୋଲେ ସେ ମନ ଗମନ କରିଲା। ଆତ୍ମଭେଦ ସୂତ୍ର ଧରି ପଦ୍ମରେ ବସିଲା। ପଦ୍ମରୁ ଜନ୍ମ ପାଇଲା ପଦ୍ମଜନୀ ନାମ। ମନ ଏକା ବ୍ରହ୍ମା ହେଲା ଗୋ ଭବାନୀ ଶୁଣ। କେଉଁଠାରୁ ଓଇଲା ତା ନ ଜାଣନ୍ତି କେହି। ତା ମହିମା କାହାକୁ ଗୋ ଜଣାଗଲା ନାହିଁ। ସେ କଥା କାହାକୁ ପ୍ରିୟ ନଥିଲା ଗୋଚର। ନଖେ ବିଦାରିତ ତହିଁରୁ ହେଲେ ସେ ବାହାର। କ୍ରମେ ହି ଜଗତକୁ ସର୍ଜନା ଯେ କଲେ। ତେଣୁ ସମସ୍ତଙ୍କ ପିତା ମୋହ ବୋଲାଇଲେ। ତାଙ୍କ ମୁଖରୁ ଓଙ୍କାର ଶବ୍ଦ ଜାତ ହେଲା। ସେହି ଶବଦରୁ ପୁଣି ନାଦ ଜନମିଲା। ପ୍ରଥମେ ଜାତ ହୋଇଲା ଭୂଖଣ୍ଡ ମେଦିନୀ। ତା ଉତାରୁ ଭୁବଲୋକ ହେଲା ଗୋ ସର୍ବାଣୀ। ସେ ଅନ୍ତେଶ୍ୱର ଲୋକ ହେଲା ଧାତା ବଦନରୁ। ଏହା ପରେ ଯାହା ହେଲା ଶୁଣ ଗରମ୍ଭରୁ। ଏହି ଯେ ମହାବ୍ୟାହୃତି ସେ ସୂର୍ଯ୍ୟ ସ୍ୱରୂପ। ଆକାର ଉକାର ଯେ ମକାର ଏହି ରୂପ। ଓଙ୍କାର ମଧ୍ୟରେ ସୂକ୍ଷ୍ମ ଦେହକୁ ଧରିଣ। ଦୃଶ୍ୟ ହୋଇଲେ ସେ ପୁଣି ଅଂଶୁ ପରମାଣ। ତଦୁତ୍ତାରେ ତହୁଁ ମହା ଲୋକ ହେଲା ଜାତ। ଜନ ଲୋକେ ତପ ଲୋକେ ସତ୍ୟ ଲୋକେ ଖ୍ୟାତ। ଏହି ଶପଥ ଭୁବନ ସେ ସୂର୍ଯ୍ୟଙ୍କ ଦେହ। ତାଙ୍କ ସ୍ଥୂଳ ସୂକ୍ଷ୍ମ ରୂପ କହିଲି ନିଶ୍ଚୟ। ସାକ୍ଷାତ ସେ ପରମ ବ୍ରହ୍ମ ଦେବ ଦିବାକର। ସେ ନିରାକାରଙ୍କ ଜନ୍ମ ସ୍ଥଳଟି ଓଙ୍କାର। ସୂର୍ଯ୍ୟଦେବଙ୍କର ଜନ୍ମ କହିଲି ଗୌମା। କୋଟି ମୁଖେ ବର୍ଣ୍ଣି ନୁହେଁ ତାହାଙ୍କ ମହିମା। ଯେଉଁ ପୁରାଣ ଶ୍ରବଣେ ଅଙ୍ଗରେ କଳ୍ମଷ। ନର ହୋଇ ଶୋକ ତାପ ନବା ଧଇଲେଶ। ତାହା ତୁମ୍ଭର ଆଗରେ କହିଲିଟି ଜାଣ। ଶୁଣି ହୈମବତୀ ସୁତା ପଚାରିଲେ ପୁଣ। ଆହେ ପ୍ରାଣନାଥ ମନେ ସନ୍ଦେହ ଲାଗଇ। ନିରାକାର ପରମ ବ୍ରହ୍ମ ସ୍ୱୟଂ ଯେବେ ସେହି। କି ପ୍ରକାରେ ରୂପ ବହି ବିବାହ ହୋଇଲେ। ଏ ସନ୍ଦେହ ଛେଦ ଏବେ ହେ ପ୍ରାଣେଶ ହେ ଭୋଲେ। ମୌନ ହୋଇଲେ ଦେବୀ ଏମନ୍ତ କହିଣ। ସେ ପାଦେ ଶରଣ ମାଗେ आहे साधु जन। इति श्री सूर्य पुराणे शिव उमा संवादे सूर्यंकर जन्म कथने नाम प्रथम अध्याय। द्वितीय अध्याय सूर्य को अदितिंकर स्तुति और वर प्रार्थना। शिव उवाच हे सन्थ साधव माने शुण मोद बही। जहा शुणते सकल कल्मषनाशई। शंकर कहन्ति शुण आग शैल सुता। जेते बेले संसार सृजिले विधाता। तांक दक्षिण हातर बुढ़ा अंगुलीरू दक्ष प्रजापति जन्म हेले प्रथमरू। बाम हाथ बुढ़ा अंगुलीरू तहु पुणी ताहांक पत्नी को जात
କଲେ ବେଦ ପାଣି। ସେ ଉତ୍ତାରୁ ପଦ୍ମଜନୀ କହିଲେ ଯେ ତାଙ୍କୁ, ଶୁଣ ଯେ ନିମନ୍ତେ ଜାତ କଲି ମୋ ତୁମ୍ଭଙ୍କୁ। ତୁମ୍ଭେ ଦୁହେଁ ମିଳି ଏବେ ଲୋକ ସୃଷ୍ଟି କର, ହେଉ କହି ଦୁହେଁ ତହୁଁ ହୋଇଲେ ଅନ୍ତର। ନାନା ରଙ୍ଗେ ଦୁଇ ଜଣ ଆରମ୍ଭିଲେ କେଳି, 10 ମାସ ଶେଷେ ଜନମିଲା ଏକ ବାଳି। ଆଦି ନାମ ଅଟଇ ସେ ତା ନାମ ଦିତି, କଶ୍ୟପଙ୍କ ତୁଲେ କ୍ରୀଡ଼ା କରୁ ସେ ଯୁବତୀ। ତାହାଙ୍କ ଗର୍ଭରୁ ସୂର୍ଯ୍ୟ ଉଦୟ ହୋଇଲେ, ମାର୍ତ୍ତଣ୍ଡ ନାମ ଗୋଟିକ ସେ ପୁଣି କହିଲେ। ଯେଉଁପରି ସୃଷ୍ଟି ସ୍ଥିତି ପ୍ରଳୟାଧିକାରୀ, ବୋଇଲେ ଦିନେଶ ତାହା ଶୁଣ ପ୍ରାଣେଶ୍ୱରୀ। ଏକ ଦିନେ ଦେବ ଦାନବଙ୍କର ମଧ୍ୟରେ, କଳହ ହେଲା ବୈମାତୃ ସୋଦର ଭାବରେ। ଘୋର ଯୁଦ୍ଧ କଲେ ପରସ୍ପରେ ଯେ ମିଳିଣ, ଦେବ ବର୍ଷେ ସହସ୍ର ବର୍ଷ ବହିଗଲା ଜାଣ। ରାକ୍ଷସେ ଯାହା ହେଲେ ସେ ଦାନବ ମାନଙ୍କୁ, ଶେଷେ ଦୂର କରିଦେଲେ ସେ ଦେବଗଣଙ୍କୁ। ନ ପାଇଣ ଯଜ୍ଞ ଭାଗ ଅମର ନିଚୟ, ମନେ ମନେ ସର୍ବ ଦୁଃଖୀ ହେଲେ ଅତିଶୟ। ଦାନବ ରାକ୍ଷସ ମାନେ ଏକ ମେଳି ହୋଇ, ଯଜ୍ଞ ଭାଗ ମାନ ସବୁ ଗଲେ ପୁଣି ଖାଇ। ଅଦିତି ପୁତ୍ରଙ୍କ ଦୁଃଖ ସହି ନ ପାରିଣ, ସୂର୍ଯ୍ୟଦେବଙ୍କୁ ସେ ମନ ମଧ୍ୟ କଲେ ଧ୍ୟାନ। ଆହାର ନିଦ୍ରାଦି ସବୁ ପରିତ୍ୟାଗ କଲେ, ମନ ପ୍ରକୃତି ଗଣଙ୍କୁ ଏକ କରିଦେଲେ। ସ୍ତୁତି କଲେ ଆହେ ପ୍ରଭୁ ଦେବ ଦିବାକର, ଜୀବନ ଅଟ ହେ ତୁମ୍ଭେ ପ୍ରାଣୀମାନଙ୍କର। ତୁମ୍ଭେ ସୂକ୍ଷ୍ମ ରୂପଟ, ତୁମ୍ଭେ ସୂକ୍ଷ୍ମ ସ୍ଥୂଳ, ତୁମ୍ଭେ ଅଟ ଏହି ସଂସାରର ଆଦି ମୂଳ। ତୁମ୍ଭ ଶ୍ରୀ ଚରଣେ କରୁଛି ମୁଁ ନିବେଦନ, ତେଜ ସ୍ୱରୂପେ ଜଗତେ ହୁଅ ବିଦ୍ୟମାନ। ବାରମ୍ବାର ତୁମ୍ଭ ପାଦେ କରୁଛି ବିନତି, ହରଣ କର ମୋହର ଏ ମହାବିପତ୍ତି। ପଡ଼ିଅଛନ୍ତି ବିପଦେ ମୋର ପୁତ୍ରମାନେ, ରକ୍ଷା କର ଦିବାକର ପ୍ରସନ୍ନ ବଦନେ। ଏହିପରି ଆଦି ନାରୀ ସ୍ତୁତି କରନ୍ତେଣ, ଦେବ ଦିବାକର ତାଙ୍କୁ ହୋଇ ସୁପ୍ରସନ୍ନ। ବହୁଦିନ ଅନ୍ତେ ଦେବ ଦର୍ଶନ ଦେଲେ, ଗଗନ ମାର୍ଗରେ ଥାଇ ଏସନ କହିଲେ। ଆଗ ମାତ ପୁରାଇବି ତୋ ମନ କାମନା, ମନରେ ତୁ କିଛି ମାତ୍ର ନ କର ଭାବନା। ସେ ମୃଦୁ ଗମ୍ଭୀର ବାଣୀ ଶୁଣିଣ ଦିତି, ଚାହିଁଲେ ନଭମଣ୍ଡଳେ ଦିଶେ ଦିବ୍ୟ ଜ୍ୟୋତି। ସେହି ତେଜରେ ଆକାଶ ପୃଥିବୀ ପୂରିଛି, ତା ଦେଖି ଅଦିତି ଆଉ ନ ଭାବିଲେ କିଛି। ପ୍ରଫୁଲ୍ଲିତ ହେଲା ତାଙ୍କ ବଦନ କମଳ, ଚାହିଁ ରହିଛନ୍ତି ନେତ୍ର କରି ଛଳ ଛଳ। ବୋଇଲେ କାଳେ ତହୁଁ ଦେବ ଦିବାକର, ପ୍ରସନ୍ନ ହେଲି ଗୋ ମାତା
ମାଗି ଘେନ ବର। ତାହା ଦେଖି ଅଦିତି ବୋଇଲେ ତତ୍କ୍ଷଣ, ଯେବେ ପ୍ରସନ୍ନ ହୋଇଲେ ହେ ଦେବରାଜନ। ଏହି ବର ମୋତେ ଏବେ ଦିଅ ଦିବାକର, ବିପଦେ ପଡ଼ିଅଛନ୍ତି କୁମରେ ମୋହର। ବିପଦେ ଦାନବ ମାନେ ନେଲେ 5 ଭାଗ, ମୋହର ପୁତ୍ରଙ୍କ ଠାରେ କହି ହିଂସା ଭାବ। ତେଣୁ ମୋର ସୁତେ ବିପଦରେ ପଡ଼ିଛନ୍ତି, ମୃତ ବାଲ୍ୟ କେବଳ ସେ ରହିଣ ଅଛନ୍ତି। କୃପା କରି ତାଙ୍କୁ ତୁମ୍ଭେ ଦିଅ ହେ ଜୀବନ, ଯେଉଁପରି ନିଜ କିରଣରେ ହେ ତପନ। ଉଜ୍ଜଳ କରିଛ ତୁମ୍ଭେ ପୃଥିବୀ ଆକାଶ, ଭୀଷଣ ଅନ୍ଧକାରକୁ କରିଣ ବିନାଶ। ସେହି ପ୍ରାୟ ଦାନବ ମାନଙ୍କୁ ନାଶ କରି, ମୁକୁଳ ଉଜ୍ଜଳ କର ଗଗନ ବିହାରୀ। ଏମନ୍ତେ ଅଦିତିଙ୍କର ନିବେଦନ ବାଣୀ, ଶ୍ରବଣ ପୁଟରେ ଦେବ ଦିବାକର ଶୁଣି। ସେ ତେଜ ମଣ୍ଡଳୁ ପ୍ରଭୁ ଅବତାର ହେଲେ, ବିଶୁଦ୍ଧ ତାରା ପରାଏ କାନ୍ତି ପ୍ରକାଶିଲେ। ତାହାଙ୍କୁ ଦେଖି ଅଦିତି କଲେ ନମସ୍କାର, ତପନ ବୋଇଲେ ମାତ ଶୁଣ ମୋର ଗୀର। ତୋର ଗର୍ଭରୁ ଗୋ ମୁହିଁ ହୋଇବି ଜନମ, ଏବେ ତ ଉପରେ ମାତ ଦିଅ ମୋତେ ସ୍ଥାନ। ନିଶ୍ଚୟ ଦୈତ୍ୟ ଦାନବଙ୍କୁ କରିବି ସଂହାର, ତୋ ପୁତ୍ରକୁ ରଖିବି ଗୋ ଏ ସତ୍ୟ ମୋହର। ସୂର୍ଯ୍ୟଙ୍କ ଠାରୁ ଶୁଣିଣ ଏସନ ବଚନ, ସନ୍ତୋଷ ହେଲେ ଅଦିତି ଭାସୟ ଧମ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ଅଦିତିଙ୍କ ବରପ୍ରାପ୍ତି କଥନେ ନାମ ଦ୍ୱିତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ସୂର୍ଯ୍ୟଙ୍କ ଆଦିତ୍ୟ ମାର୍ତ୍ତଣ୍ଡ ନାମ ଧାରଣ। ଶିବ ଉବାଚ ଏହା ପରେ ଭବାନୀ ଗୋ ଶୁଣ ଦେଇ ମନ, ତପ ଫଳ ପାଇଣ ଆମ୍ଭର ହର୍ଷ ମନ। ସୁବେଶ ହୋଇ ପବିତ୍ର ମନ ସେ ହୋଇଣ, ପ୍ରେମର ସେ ସ୍ୱାମୀ ସଙ୍ଗେ ମାତିଲେ ବହନ। ସୂର୍ଯ୍ୟମଣ୍ଡଳରୁ ଦିବ୍ୟ ଜ୍ୟୋତି ବାହାରିଲା, ସୂର୍ଯ୍ୟ ସଙ୍ଗେ ଅଦିତିଙ୍କ ଗର୍ଭରେ ପଡ଼ିଲା। ସେ ଦିବ୍ୟ ତେଜକୁ ତହୁଁ ଅଦିତି ବହିଲେ, ତାହା ଦେଖିଣ କଶ୍ୟପ ମହାତୋଷ ହେଲେ। ବୋଇଲେ ଶୁଣ ମୋ ବାଣୀ ଅଦିତି ସୁନ୍ଦରୀ, ନିତ୍ୟ ନିତ୍ୟ ତୁମ୍ଭେ ଏତେ ଉପବାସ କରି, ବିନାଶ କରିବ କି ଗୋ ଗର୍ଭର ଶିଶୁକୁ। କିମ୍ପାଇଁ କରିଛ ଚାନ୍ଦ୍ରାୟଣ ବ୍ରତକୁ, ଭ୍ରୂଣ ହତ୍ୟା ପାପ ନିଶ୍ଚୟ ହେବ ଗୋ ତୁମ୍ଭର। ଅଦିତି କହିଲେ ଶୁଣ ହେ ପରାଣେଶ୍ୱର, ଯେଉଁ କୁମର ଛଇ ଗର୍ଭରେ ମୋହର, ଦାନବଙ୍କୁ ସେହୁ ନାଶ କରିବ ସଂହାର। ମୋହର ପୁତ୍ରମାନଙ୍କୁ ରକ୍ଷା ଯେ କରିବ, ନ ବୁଝି କାହିଁକି ରୋଷ ହେଉଅଛ ଧବ। ସ୍ୱାମୀଙ୍କ ଆଗେ ଅଦିତି ଏମନ୍ତ କହିଲେ, ତୋଷମତି ହୋଇ କେତେ ଦିନେ ପ୍ରସବିଲେ। ଏକ ତେଜମୟ ପିଣ୍ଡ
ହୋଇଲା କଜାତ ଦେଖି କଶ୍ୟପ ତାହାଙ୍କୁ କଲେ ଦଣ୍ଡବତ। ବୋଇଲେ ଭୋ ପରମ ବ୍ରହ୍ମ ତେଜମୟ ପିଣ୍ଡ ତୁମ୍ଭର ଜ୍ୟୋତି ପୁରିଲା 14 ବ୍ରହ୍ମାଣ୍ଡ। ତୁମ୍ଭେ ସଂସାର ସୃଷ୍ଟି ସ୍ଥିତି ଲୟକାରୀ ଶାନ୍ତମୂର୍ତ୍ତି ଧର ଆହେ ଗଗନ ବିହାରୀ। କଶ୍ୟପଙ୍କ ସ୍ତୁତି ବାକ୍ୟେ ପରମ ସନ୍ତୋଷ ହୋଇଲେ ଦିବ୍ୟ ମୂରତି ଧରି ଦିନ ଈଶ। ସେ ପିଣ୍ଡ ମଧ୍ୟ ବାହାର ହେଲେ ତତ୍କ୍ଷଣ ରୂପ ଦିଶୁଅଛି ପଦ୍ମ ପଲାଶ ସମାନ। ତାଙ୍କ ତେଜ ଚତୁର୍ଦିଗ ଘୋଟିଲା ସେ କାଳେ ତା ଦେଖି କଶ୍ୟପ ଋଷି ଚମତ୍କାର ହେଲେ। ଏମନ୍ତ ସମୟେ ଶୂନ୍ୟ ହେଲା ଦୈବ ବାଣୀ ଘନ ଗର୍ଜନ ପରାୟ ଶୁଭିଲା ସେ ପୁଣି। ଏହି ଗର୍ଭ ଅଣ୍ଡକୁ ତୁମେ ହେ ମୁନିବର ମୃଗ ହେବ ବୋଲି ଆଦିତ୍ୟଙ୍କୁ ଯା କହିଲ। ଏହେତୁ ପୁତ୍ରର ନାମ ହେଲା ମାରତଣ୍ଡ ଦାନବଙ୍କ ଶିରଏ କରିବ ଖଣ୍ଡ ଖଣ୍ଡ। ଅଦିତିଙ୍କ ଗର୍ଭୁ ଯେଣୁ ହୋଇଲା ଏ ଜାତ ଆଦିତ୍ୟ ନାମଟି ଆର ଲୋକେ ହେଉ ଖ୍ୟାତ। ଏ ବଚନ ଶୁଣି ଦେବେ ଆନନ୍ଦିତ ହେଲେ ସେହି ପୁତ୍ର ବଢ଼ିଲା କଶ୍ୟପ ଋଷି ପୁରେ। 8 ବରଷରେ ବ୍ରତ କଲେ ମୁନୀଶ ବେଦ ଶାସ୍ତ୍ର କରାଇଲେ ତାହାକୁ ଅଭ୍ୟାସ। ସକଳ ବିଦ୍ୟାରେ ସେ ଯେ ହୋଇଲା ନିପୁଣ ଦିନେ ଇନ୍ଦ୍ରଙ୍କୁ ଡାକିଣ କହିଲେ ତପନ। ଦୈତ୍ୟ ଆସନ୍ତୁ ଆମ୍ଭର ସଙ୍ଗେ ସମରକୁ ଦେବଗଣ ଶୁଣି ଆଦିତ୍ୟଙ୍କ ବଚନକୁ ତତ୍କ୍ଷଣେ ଉଠି ଅତିଶୟ କ୍ରୋଧ ଭରେ ଅସୁରମାନଙ୍କୁ ସର୍ବେ ଏମନ୍ତ କହିଲେ। ଆସରେ ଦୈତ ମାନେ ବିଳମ୍ବନ କର ଆମ୍ଭ ସଙ୍ଗତରେ ତୁମ୍ଭେ ଏବେ ଯୁଦ୍ଧ କର। ଦେବଙ୍କ ବଚନେ କ୍ରୋଧେ ଅସୁର ଧାଇଁଲେ ନାନାଦି ଅସ୍ତ୍ରମାନଙ୍କୁ ପ୍ରୟୋଗ ଯେ କଲେ। ମହାଭୟେ ଇତସ୍ତତ ହୋଇଲେ ଆମରେ ଧନୁଧରି ସୁରପତି ଆଗୁସାର ହେଲେ। କଶ୍ୟପଙ୍କ ସୁତ ତାଙ୍କ ପଛେ ପଛେ ଗଲେ ଦୈତ୍ୟଙ୍କର ତେଜ ନିଜ ତେଜେ ବିନାଶିଲେ। ଆଦିତ୍ୟଙ୍କୁ ଦେଖି ଦୈତ୍ୟ ନିସ୍ତେଜ ହୁଅନ୍ତେ କୋପେ ସୁରପତି ସର ବିନ୍ଧିଲେ ତୁରିତେ। ଧନୁପୁତ୍ରେ ସେ ଆଘାତ ସହି ନ ପାରିଲେ ଯୁଦ୍ଧ ଛାଡ଼ି ସେହି ଭୟେ ପାତାଳେ ଲୁଚିଲେ। କେହି ବା ସିନ୍ଧୁ ଜଳରେ ଗୋପତେ ରହିଲେ କେହି ଘୋରତର ଯୁଦ୍ଧ କରି ପ୍ରାଣେ ମଲେ। ଯମ ସମ ତାହାଙ୍କୁ ହୋଇଲେ ସୁରନାଥ ଦାନବ କୂଳ ସମୂଳେ ହେଲେ ଧ୍ୱଂସ ପ୍ରାପ୍ତ। ଇନ୍ଦ୍ର ଆଦି ଦେବେ ହେଲେ ପରମହରସ ପାର୍ବତୀଙ୍କ ଆଗେ ହା କହିଲେ ମହେଶ। ଏ ସୂର୍ଯ୍ୟ ପୁରାଣ କଥା ଅମୀୟ ସମାନ ନିରନ୍ତର ପାନ କର ଆହେ ସାଧୁଜନ।
इति श्री सूर्यपुराणे शिव उमा संवादे सूर्यंकर आदित्य ओ मार्तंड नाम धारण कथनम नाम तृतीय अध्याय। चतुर्थ अध्याय सृष्टि प्रक्रिया विवरण। पार्वती उवाच एथु अन्ते उमा चाहिण कैलासपति पुछा कले कुह कुह आहे प्राणपति नाभि कमलरु प्रजापति जन्म हेले केउ परि प्राणी माने जन्म लभिले वृक्षलता गुल्म तृण काहु हेले जात के आगे जन्म हेला कह से चरित शुणिबाकु बड़ श्रद्धा बलिछि मोहर विस्तारी प्रकाश कर आहे शूलधर। शंकर उवाच प्राणप्रियांक मुखरु ए वचन शुणी प्रेम गद गदे कहन्ति जे शूल पाणी शुण गो शैल नंदिनी पचारिलो जाहा संशय फेड़ी तुम्भंकु कहिदेवा ताहा केउ परकारे प्रजापति सृष्टि कले से कथा तुम्भ आगरे कहुअछि भले पूर्व मुख ब्रह्मा ऋग्वेद कले जात यजुर्वेद दक्षिण मुखरु गोसंभूत पश्चिम मुख जे साम वेद उद्गारिले उत्तर मुख अथर्व वेद जात कले एहि अपूर्व वेदटी तत्तम गुण मिश्रित अटई आगो प्राणप्रिया जान शांतिक मारण भेदे द्विविध से होई सुख दुख दुहे ए वेदरे छंति रही ए वेद सुंदर सुंदर दुई मूर्ति धारणा करई आगो हिमाद्रि दुहिती रजगुणे भूषित जे अटई ऋग्वेद सत्तगुणे शोभा पाए पुणे साम वेद यजुर्वेद तम गुणे रही अछि पुरी शांतिक पौष्टिक वेद रहे वेद चारि एहि परि जात चारि चतुर आनन पुणी हुंकारी शब्द कले कबहन सेहि शब्दरु मारिछि जन्म होइले तांको ठारु कश्यप मुनि जे जन्मिले दक्ष ब्रह्मांक दक्षिण भुजरु उत्पत्ति तांको तहु जन्मिले 13टी दुहिती प्रथमे अदिति द्वितीय रे हेले दिति दिनु बिनता कद्रुजे जन्मिले गो सती क्रोधारिष्टा भरा पुणी मनुतंबा सेनी इड़ा प्रधा सहिते 13टी नंदिनी कश्यपंक बीर्जे सृष्टि भियाण करिले अदितिंक गर्भुदेव गणजात हेले दितिंक गर्भुदयिते लभिले जन्म धनु जन्म कले जेतेक दानव गण बिनता गर्भु गरुड़ अरुण संभूत पुणी यक्ष राक्षस पक्षींकु कले जात सर्पमुनि गंधर्वंकु सेहु जन्म कले क्रोध गर्भरु जे नद नदी बाहरिले अपसरा गणंकु रिष्टा कले जे जन्म इरा गर्भु ऐरावत अस्ति उत्पन्न
ଶ୍ୟନ ଆଦି କନ୍ୟା ଗୋତ୍ର ମାଦି ପ୍ରସବିଲେ। ଛଞ୍ଚାଣେ ତାଙ୍କରି ଗର୍ଭୁ ଉତ୍ପତ୍ତି ହୋଇଲେ। ଆବର ଜନ୍ମିଲେ ସୁଖ ଆଦି ପକ୍ଷୀ ଗଣ। ବୃକ୍ଷଲତା ମାନେ ଇଳା ଗର୍ଭଜାତ ପୁଣ। ପତଙ୍ଗ ମାନେ ଯେ କ୍ରୋଧୀ ଠାରୁ ଜନମିଲେ। ଏହି ପରିକ୍ରମେ ସୃଷ୍ଟି ହୋଇଲା ଗୋ ଭଲେ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବଉମା ସମ୍ବାଦେ ସୃଷ୍ଟି ପ୍ରକ୍ରିୟା ବର୍ଣ୍ଣନମ୍ ନାମ ଚତୁର୍ଥ ଅଧ୍ୟାୟ। ପଞ୍ଚମ ଅଧ୍ୟାୟ ସୂର୍ଯ୍ୟଙ୍କ ବିବାହ। ପାର୍ବତୀ ଉବାଚ ଶଙ୍କରଙ୍କ ମୁଖ ଚାହିଁ ପୁଣି ହୈମବତୀ। ବେନିକର ଯୋଡ଼ିଣ ବିନୟେ ପଚାରନ୍ତି। ସୂର୍ଯ୍ୟଙ୍କ ବିବାହ କଥା କହ ପ୍ରାଣନାଥ। ଶୁଣିବାକୁ ଆଶା ମୋର ବଳିଛି ବହୁତ। ସୂର୍ଯ୍ୟଦେବଙ୍କୁ ଯେ କେହୁ କନ୍ୟାଦାନ କଲା। ବିସ୍ତାରି କହିବା ହେଉ ତାହା ମୋତେ ଭଲା। ଶଙ୍କର ଉବାଚ ପାର୍ବତୀଙ୍କୁ ଚାହିଁଣ କହନ୍ତି ପଶୁପତି। ଯାହା ପ୍ରଶ୍ନ କଲ ଦେବୀ ଶୁଣ ଦେଇ ସୂଚି। ଅତ୍ୟନ୍ତ ଗୁପ୍ତ ଅଟେ ଏ ବିବାହ କଥନ। ଶୁଣିଲେ ତୁମ୍ଭର ଏଥୁ ନ ଛାଡ଼ିବ ମନ। ବିଶ୍ୱକର୍ମାଙ୍କର ସଂଜ୍ଞା ନାମେଣ ଦୁହିତା। ରୂପେ ଗୁଣେ ସୁନ୍ଦରୀ ସେ ପରମ ପଣ୍ଡିତା। ମୂର୍ତ୍ତି କାନ୍ତି କି ନିନ୍ଦଇ ତାର ନଖ ପନ୍ତି। କୋଳ ନଦକୁ ନିନ୍ଦଇ ତା ଚରଣ ଜ୍ୟୋତି। ରମ୍ଭା ତରୁ ପ୍ରାୟ ତାର ବେନିଉରୁ ଶୋଭା। ପୃଥୁଳ ନିତମ୍ବ ଦେଶ ଶୋଭା କି କହିବା। ଡମ୍ବରୁ ମଝା ପରାୟ ତାର କୋଟି ଦେଶ। କମଳ ପତ୍ର ପ୍ରାୟତା ଉଦର ପ୍ରକାଶ। ନାଭିକୂପ ତାହାର ଅତ୍ୟନ୍ତ ମନୋହର। ବେନିସ୍ତନ ସତେ କିବା ଦୁଇଟି ମନ୍ଦିର। କମ୍ବୁକ ନିନ୍ଦଇ କଣ୍ଠ ତ୍ରିରେଖା ଜଡ଼ିତ। ଅଧର ଦିଶଇ ପକୋ ଡିମ୍ବ ଫଳବତ। ନାସା ତିଳ ଫଳ ଦନ୍ତ କୁନ୍ତ କଢ଼ ପରି। ଭ୍ରୁଲତା କାମକ ମାଣ ନୟନ ସଫରି। ନବୀନ ଘନ ସଦୃଶ କୁଞ୍ଚିତ କୁନ୍ତଳ। ପୃଷ୍ଠ ଦେଶ କୁଲମ୍ବିଣ ଦିଶଇ ମଞ୍ଜୁଳ। ଶରଦ ଚନ୍ଦ୍ରକୁ ଜିଣି ତା ମୁଖ ମଣ୍ଡଳ। କେତକୀ ପରାଏ କାନ୍ତି ଦିଶେ ଢଳ ଢଳ। ସର୍ବଗୁଣେ ପଣ୍ଡିତା ସେ ପରମ ଚତୁରୀ। ତା ଯୌବନା ବସ୍ଥା ବିଶ୍ୱ କର୍ମା ଦେଖି କରି। ମାନସେ ବିଚାରି ହେଲେ ଅତିଶୟ ଦୁଃଖୀ। କାହାକୁ ବିଭା ଦେବାକୁ ଏହି କନ୍ୟାଟିକି। ଅଦିତି ନନ୍ଦନ ଅଟେ ଅତ୍ୟନ୍ତ ସୁନ୍ଦର। ରୂପ ଗୁଣେ ନହିବ ତାହାକୁ ପଟାନ୍ତର। ମହାତେଜସ୍କର ସେହି ଯୁବକ ଆଦିତ୍ୟ। ତାକୁ ଏ କନ୍ୟାଟି ଦେବି କଲେ ମୁହିଁ ସତ୍ୟ। ଏମନ୍ତ ମାନସେ ଚିନ୍ତି ଗଲେ ବିଶ୍ୱକର୍ମା। ସୂର୍ଯ୍ୟ ପାଶେ ପ୍ରବେଶିଲେ ଜାଣେ ଗୁଣ ସୀମା। ବୋଇଲେ ଆହେ ଆଦିତ୍ୟ ଅଦିତି ଦୁଲାଳ। ତେଜ ବଳେ ବିନାଶିଲ ଦାନବଙ୍କ ବଳ। ରୂପେ ଗୁଣେ ଆପଣ ତ ଅତି ମନୋହର। ସଂଜ୍ଞା ନାମେ କନ୍ୟାଟିଏ
ଅଛି ଯେ ମୋହର ତାର ଅନୁରୂପ ବର ହୋଇଲେ ଆପଣ ପ୍ରଦାନ କରିବା ପାଇଁ ବଳିଛି ମୋ ମନ। ବିଶ୍ୱକର୍ମାଙ୍କ ବଚନେ କହିଲେ ଆଦିତ୍ୟ ବିଭା ହେବାକୁ ଆମ୍ଭର ନବଳ ଚିତ୍ତ। ଏ ସମୟରେ କଶ୍ୟପ ଆଦିତ୍ୟ ସେହିଠାରେ ଦୁଇ ଜଣ ଯାକ ଆସି ପ୍ରବେଶ ହୋଇଲେ। ଆଦିତ୍ୟଙ୍କୁ ଅନେକ ଯେ ବୁଝାଇ କହିଲେ ବିଭା ହେବାକୁ ମାର୍ତ୍ତଣ୍ଡ ସମ୍ମତ ନ କଲେ। ତହୁଁ ବିଶ୍ୱକର୍ମା ବେନି କରକୁ ଯୋଡ଼ିଣ ବହୁ ସ୍ତୁତି ଆରମ୍ଭିଲେ ବିନୟୀ ହୋଇଣ। ଶେଷେ ବୋଇଲେ ହେ ଦେବ ଦେବ ମାର୍ତ୍ତଣ୍ଡ ମୁହିଁ ଅତି ଦିନହୀନ ପାମର ପାଷାଣ୍ଡ। ଆପଣଙ୍କ ପାଦେ ବା କରିବି କେଉଁ ସ୍ତୁତି ନ ଜାଣଇ ପ୍ରେମ ମୁହିଁ ନ ଜାଣେ ଭକତି। ଚରଣେ ଶରଣେ ସେବି କନ୍ୟା ରତ୍ନ ନେଇ ଗ୍ରହଣ କରିବା ହେଉ ମୋରେ ଦୟା ବହି। ବିଶ୍ୱକର୍ମାଙ୍କ ବିନୟ ବଚନକୁ ଶୁଣି ପ୍ରସନ୍ନ ହୋଇଲେ ତାଙ୍କୁ ଦେବଦିନମଣି। ବିବାହ ଦିବସ ସ୍ଥିର କରଯା ବୋଇଲେ ତୋଷ ଚିତ୍ତେ ବିଶ୍ୱକର୍ମା ତହୁ ଚଳିଗଲେ। ଶୁଭବାରେ ଶୁଭ ଲଗ୍ନେ ମଣ୍ଡାଇଲେ ପୁର ବିବାହ ବିଧି ବିଧାନ ଆଣିଲେ ସତର। ମହାସମ୍ଭ୍ରମେ ବାଜଇ ନାନା ବିଧ ବାଦ୍ୟ ପୁର ଉଛୁଳି ପଡ଼ିଲା ଉତ୍ସବ ଆନନ୍ଦ। ବରବେଶ ହୋଇ ସେ ଆଦିତ୍ୟ ପ୍ରବେଶିଲେ ବିଚିତ୍ର ବିମାନ ଶୋଭା ଦିଶନ୍ତି ସେ ଭୋଲେ। ଦେବଗଣ ବରଯାତ୍ରୀ ହୋଇ ଆସିଛନ୍ତି ମଙ୍ଗଳ ସଙ୍ଗୀତ ଗାନେ ଅପ୍ସରା ନାଚନ୍ତି। ଦ୍ୱନ୍ଦ୍ୱ ବାଦ୍ୟ ବାଜଣା ଅତି ମନୋହର କେ ବର୍ଣ୍ଣି ପାରିବ ସେ ବିବାହ ଆଡ଼ମ୍ବର। କଶ୍ୟପ ଆଦିତ୍ୟ ଦୁହେଁ ବିମାନରେ ବସି ସେଠାକୁ ଯାଉଛନ୍ତି ହୋଇ ଅତି ତୋଷୀ। ବିଶ୍ୱକର୍ମାଙ୍କ ମନ୍ଦିରେ ସକଳ ମିଳିଲେ ଦେଖି ତାଙ୍କୁ ବିଶ୍ୱକର୍ମା ମହାନନ୍ଦ ହେଲେ। ବାଟ ବରଣ ସହିତ ଯେ ବିଧି ଯେ ମନ୍ତ ସମସ୍ତ କାର୍ଯ୍ୟ ସାରିଲେ ହୋଇ ହରଷିତ। ନିଜେ ବ୍ରହ୍ମା ତହିଁ ପୁରୋହିତ ଯେ ହୋଇଲେ ବେଦ ବାକ୍ୟ ବିବାହ ବିଧାନ ବଢ଼ାଇଲେ। ଆଉ ଯେତେ ଋଷି ମାନେ ଥିଲେ ସେ ସରବେ ସାହାଯ୍ୟ ଦାନ କଲେ ସେ ବିବାହ ଉତ୍ସବେ। ସର୍ବଶୁଭେ ବିବାହ କାର୍ଯ୍ୟ ହୋଇଲା ସମ୍ପୂର୍ଣ୍ଣ ମଧୁଶଯ୍ୟା ପୁରେ ରାତ୍ରେ ବିଜୟ ତପନ। ଛାୟା ମାୟା ଦୁଇ ସଖୀ ସଂଜ୍ଞା ଦେବୀଙ୍କର ବେଶ ସାଜିବାକୁ ସେ ହୋଇଲେ ଆଗୁସାର। ସଂଜ୍ଞାକୁ ପାଶେ ବସାଇ ବାନ୍ଧିଲେ କବରୀ ନାନା ଅଳଙ୍କାର ମାନ ଖଞ୍ଜିଲେ ଚତୁରୀ। ଅଷ୍ଟରତ୍ନ ଆବରଣ ସର୍ବାଙ୍ଗେ ମଣ୍ଡିଲେ ଅମଳିନ ବାସ କୁମ୍ଭ ଯତ୍ନେ ପିନ୍ଧାଇଲେ। ମଧୁଶଯ୍ୟା ପୁରେ ଦୁଇ ସଜନୀ ହରଷେ ଛାଡ଼ି ଅଇଲେ ସଂଜ୍ଞାକୁ ଛଳ ପରିହାସେ। ନାନା ରସେ କ୍ରୀଡ଼ା କଲେ ତହିଁ କନ୍ୟା ବର ନିଶିଶେଷେ ପ୍ରଭାତ ହୁଅନ୍ତେ ଦିବାକର।
ବିଶ୍ୱକର୍ମାଙ୍କର ପୁରୁ ବିଦାୟ ହୋଇଲେ ସଂଜ୍ଞା ଦେବୀଙ୍କୁ ଘେନେଣ ସ୍ୱରୂପେ ଚଳିଲେ। ନାନା ଯୌତୁକ ମାନ ବିଶ୍ୱକର୍ମା ଦେଲେ ଏମନ୍ତେ ସୂର୍ଯ୍ୟଙ୍କ ବିବାହ କହିଲଇଁ ଭଲେ। ଯାହା ପୁଛା କରିଥିଲ ଆଗ ମହାମାଇ ଶୁଣିଲ ତ ଶୈଳ ସୁତା ମନ କର୍ଣ୍ଣ ଦେଇ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ ସୂର୍ଯ୍ୟ ସଂଜ୍ଞା ବିବାହ ବିଧି ବର୍ଣ୍ଣନେ ନାମ ପଞ୍ଚମ ଅଧ୍ୟାୟ। ଷଷ୍ଠ ଅଧ୍ୟାୟ ବୈବସ୍ୱତ ମନୁ ଯମ ଜମି ଓ ଯମୁନାଙ୍କ ଜନ୍ମ। ପାର୍ବତୀ ଉବାଚ ଶିବଙ୍କ ଚରଣେ ପଡ଼ି ଦେବୀ ହୋଇମବତୀ ବିନୟ କହନ୍ତି ଦୟା କର ପ୍ରାଣପତି। ଏଥୁ ଅନ୍ତେ କିସ ହେଲା କୁହ ସେ ଚରିତ ସଂଜ୍ଞାଙ୍କୁ ଘେନି ପୁଷ୍କର ଗଲେ ସେ ଆଦିତ୍ୟ। ତାଙ୍କ ଠାରୁ ଯେଉଁମାନେ ଜନମ ଲଭିଲେ ବିସ୍ତାର କରିଣ ନାଥ କହ ମୋ ଆଗରେ। ଶଙ୍କର ଉବାଚ ଶିବାଙ୍କ ବିନୟ ଭକ୍ତି ଦେଖିଣ ଈଶାନ କହନ୍ତି ମଧୁର ସ୍ୱରେ ଆଗୋ ଦେବୀ ଶୁଣ। ଯାହା ପଚାରିଲ ଦେବୀ କହୁଅଛି ତାହା ସଂଜ୍ଞା ସଙ୍ଗରେ ରମଣ କରେ ସହସ୍ର ବାହା। କିଛି ଦିନ ଅନ୍ତେ ଜାଣ ସେ ସଂଜ୍ଞା ସୁନ୍ଦରୀ ଶୁଭ ବେଳେ ଗର୍ଭବତୀ ହେଲେ ଗୌରୀ। 10 ମାସ 10 ଦିନ ହୁଅନ୍ତେ ସମ୍ପୂର୍ଣ୍ଣ ଜନ୍ମ ହୋଇଲା ତାଙ୍କ ଗୋଟିଏ ନନ୍ଦନ। ତା ନାମଟି ଦେଲେ ରବି ବୈବସ୍ୱତ ମନୁ ଦିନକୁ ଦିନ ବଢ଼ଇ ସେ ସୂର୍ଯ୍ୟଙ୍କ ସୁନୁ। ଯହିଁ ପାଇଁ ତାର ନାମ ବୈବସ୍ୱତ ହେଲା କହୁଛି ତା ଶୁଣ ତୁହି ଆଗୋ ପ୍ରେମ ଶିଳା। ବୈବସ୍ୱତ ନାମ ଯେଣୁ ଅଟେ ସୂର୍ଯ୍ୟଙ୍କର ତେଣୁ ବୈବସ୍ୱତ ନାମେ ଖ୍ୟାତ ସେ କୁମର। କେତେକ ଦିବସ ଅନ୍ତେ ସେ ସଂଜ୍ଞା ସୁନ୍ଦରୀ ପୁଣି ଏକ ପୁତ୍ର ପ୍ରସବିଲେ ଗୌରୀ। ତାହା ସଙ୍ଗତରେ ଏକ କନ୍ୟା ଜନମିଲା ଶୁଣ ଏବେ ସେ ଦୁହିଁଙ୍କ ନାମ ଯାହା ହେଲା। ଏକ ଦିନେ କ୍ରୀଡ଼ା ଶେଷେ ଦେବ ଦିବାକର ସଂଜ୍ଞାକୁ ଚାହାନ୍ତେ ଭୟେ ସେ ହେଲା କାତର। ନୟନ ଯୁଗଳକୁ ସେ ସଂଯମନ କଲେ ତା ଦେଖି ସଂଜ୍ଞାକୁ କ୍ରୋଧେ ତପନ ବୋଇଲେ। ଆଗ ସଙ୍ଗେ ହି ଥର ତ ଗର୍ଭରୁ ଜାଣ ଜନ୍ମ ହୋଇବଟି ଗୋଜେ ବଣ ନନ୍ଦନ। ତାର ନାମ ଯମ ବୋଲି ହୋଇବ ବିଖ୍ୟାତ ଶୁଣି ସଂଜ୍ଞା ମନେ ବ୍ୟଥା ଲଭିଲେ ବହୁତ। ପୁଣି ସୂର୍ଯ୍ୟଦେବ ବୋଇଲେ କ୍ରୋଧେ କଥା ତାର ସଙ୍ଗେ ଜାତ ହେବ ଗୋଟିଏ ଦୁହିତା। ଜମି ବୋଲି ତାର ନାମ ହୋଇବ ବିଦିତ। ଏହା କହି କ୍ରୋଧ ବଢ଼ାଇଲେ ଦୀନନାଥ ସେ କ୍ରୋଧ ଦେଖିଣ ସଂଜ୍ଞା ମହାଭୟ ପାଇ ଅନାଇଲେ ତାଙ୍କ ନେତ୍ରୁ ନିରଜାଏ ବହି। ତା ଦେଖି ପୁଣି ତପନ ବୋଇଲେ ଗିର ଚଞ୍ଚଳ ନୟନେ ଚାହିଁଲେ ସେ ବାରମ୍ବାର। ତ ନେତ୍ର ଦୁଇରୁ ପୁଣି ବହି ଗଲା ଜଳ ଯା କହୁଛି ମୁହିଁ ତାହା ନୋଇବ ବିଫଳ। ପୁଣି କନ୍ୟାଟିଏ ତୋ ଉଦରୁ ଜାତ ହୋଇ ନଦୀ ରୂପେ ବହିବ ଯମୁନା ନାମ ବହି।
ଦେବ ଦିବାକର ତହୁଁ କହିଣ ଏମନ୍ତ, ମୌନ ହୋଇଲେ ନିଜେ କ୍ରୋଧ କରି ଶାନ୍ତ। ସଂଜ୍ଞାଙ୍କ ଗର୍ଭରୁ ଯମ ଜମି ଜନମିଲେ, କିଛି ଦିନାନ୍ତେ ଯମୁନା ପ୍ରସବ ହୋଇଲେ। ତପନଙ୍କ ତେଜ ସଂଜ୍ଞା ସହି ନ ପାରିଣ, ଛାୟା ନାମେ ସଜନୀଙ୍କୁ କହିଲେ ସନ। ଶୁଣ ଆଗ ଛାୟା ସଖୀ କହୁଛି ଏକାନ୍ତେ, ମୋର ରୂପେ ରହିଥାଅ ସୂର୍ଯ୍ୟଙ୍କର ସାଥେ। ତାଙ୍କ ସେବାରେ ମୁଁ ରହିଥିଲି ତ ଯେପରି, ଦିବାର ଜନେ ଖଟିବୁ ତୁହି ସେହିପରି। ଏମନ୍ତ କହିଣ ସଂଜ୍ଞା ଅନ୍ତର ହୋଇଲେ, ଛାୟା ସଖୀ ସୂର୍ଯ୍ୟଙ୍କର ନିକଟେ ରହିଲେ। ଶୁଣିଲ ତ ପାର୍ବତୀ ଗୋ ମନ କର୍ଣ୍ଣ ଦେଇ, ଯମ ଜମି ଯମୁନାଙ୍କ ଜନ୍ମ କହିଲଇଁ। ଈଶ୍ୱରଙ୍କ ଠାରୁ ଶୁଣି ଦେବି ତୋଷ ହେଲେ, ଆବର ଭକ୍ତିରେ ତାଙ୍କ ଚରଣ ବନ୍ଦିଲେ। ଇତି ଶ୍ରୀ ସୂର୍ଯ୍ୟ ପୁରାଣେ ଶିବ ଉମା ସମ୍ବାଦେ ବୈବସ୍ୱତ ମନୁ ଯମ ଜମି ଯମୁନା ଜନ୍ମ କଥନମ୍ ନାମ ଷଷ୍ଠ ଅଧ୍ୟାୟ। ସପ୍ତମ ଅଧ୍ୟାୟ ବୈବସ୍ୱତ ବଂଶାନୁଚରିତ। ପାର୍ବତୀ ଉବାଚ ଶିବଙ୍କ ଚରଣେ ପଡ଼ି କହନ୍ତି ପାର୍ବତୀ, ବୈବସ୍ୱତ ବଂଶ କଥା କୁହ ପ୍ରାଣପତି। କିପରି ଜନମ ସେହୁ କିପରି ବଢ଼ିଲେ, ତାଙ୍କ ଠାରୁ ପୁଣି କିଏ ଜନ୍ମ ହୋଇଥିଲେ। ଏ ସକଳ ଚରିତକୁ କୁହ ପ୍ରାଣ ଈଶ, ତବ ମୁଖ ଶୁଣି ମୋର ପାପ ହେବ ଧ୍ୱଂସ। ଶଙ୍କର ଉବାଚ ପାର୍ବତୀ ବଚନ ଶୁଣି କହନ୍ତି ଶଙ୍କର, ଶୁଣ ଆଗ ଗିରି ସୁତା ମନ କରି ସ୍ଥିର। ସୂର୍ଯ୍ୟଦେବଙ୍କର ଜ୍ୟେଷ୍ଠ ସୁତ ବୈବସ୍ୱତ, ଯାଗ ଯଜ୍ଞ ତପ ଆଦି କଲେ ସେ ବହୁତ। ହୋଇଲେ ଗୋସେହୁ ମହା ଧର୍ମପରାୟଣ, ତାଙ୍କ ପୁତ୍ରଙ୍କର ନାମ କହୁଛି ଗୋ ଶୁଣ। ଇକ୍ଷ୍ୱାକୁନା ଭାଗରିଷ୍ଠ ନରସ୍ୟନ୍ତି ନାମ, ସର୍ଜତି ପୃଷଧ ଧୃତ ଏହିପରି ଜାଣ। ଅସ୍ତ୍ରଶସ୍ତ୍ର ବିଦ୍ୟା ବଳେ ହେଲେ ସେ ନିପୁଣ, ବେଦ ବେଦାଙ୍ଗ ସହିତେ ଯେତେ ଶାସ୍ତ୍ରମାନ। ପୃଥ୍ୱୀରେ ନୃପତି ହୋଇ ପାଳିଲେ ପରଜା, ରବି ତଳେ ଉଡ଼ାଇଲେ ଯଶ କୀର୍ତ୍ତି ଧ୍ୱଜା। ପୁତ୍ର କାମନା କରି ସେ ମନୁ ନର ବର, ଘୃତ ଯଜ୍ଞାଦି ସମ୍ଭାର ରାଇଲେ ସତର। ମିତ୍ରା ବରୁଣ ନାମରେ ଏକ ଯଜ୍ଞ କଲେ, ଚାରି ପାଶେ ହୋତା ମାନେ ବେଢ଼ିଣ ବସିଲେ। ସକଳେ ମିଳିଣ ହୋମ କରିଲେ ଭିଆଣ, କରନ୍ତେ ଯେ ଅନାଚାର ପୁରୋହିତ ଗଣ। ଇଳା ନାମେ କନ୍ୟାଟିଏ ତହିଁ ଜନମିଲା, ଦେଖି ବୈବସ୍ୱତଙ୍କର ମନ ଦୁଃଖ ହେଲା। ମିତ୍ର ବରୁଣଙ୍କୁ ସେ ବହୁତ ସ୍ତୁତି କଲେ, ଏ ପୁତ୍ରୀ କି ପୁତ୍ର କର ବୋଲିଣ ବୋଇଲେ। ମୋରେ ସୁପ୍ରସନ୍ନ ହୋଇ ଦିଅ ଏହି ବର, ମୋସ୍ତବେ ମିତ୍ରା ବରୁଣ ସନ୍ତୋଷ ପାର। କନ୍ୟାଟିକୁ ସେହି ପୁତ୍ର ପୁଣି କରିଦେଲେ,
ସୁଦ୍ୟୁମ୍ନ ବୋଲି ସେ ପୁତ୍ର ନାମକୁ ରଖିଲେ। ସେହି ପୁତ୍ର ଗୋଟି ସେ ହୋଇଲା ମହାବୀର। ଏକ ଦିନେ ମୃଗ ୟାକୁ ଗଲା ସେ କୁମାର। ଧନୁଷର କରେ ଧରି ହରଷିତ ମନେ। ପରବେଶ ହେଲା ଯାଇ ପାର୍ବତୀଙ୍କ ବନେ। ବହୁତ ପଶୁ ବଧନ୍ତେ କ୍ରୋଧେ ମହେଶ୍ୱର। କହିଲେ ରମଣୀ ଦେହ ତୁମ୍ଭେ ବେଧର। ସେହି ମନୁଷ୍ୟତ ତତ କ୍ଷଣେ ସ୍ଥିର ହେଲା। ବୁଦ୍ଧଙ୍କର ସଙ୍ଗତେ ସେ ସହବାସ କଲା। ତାହାଙ୍କ ବୀର୍ଯ୍ୟକୁ ଗର୍ଭେ ବହି 10 ମାସ। ପୁରରବା ନାମେ ଜନ୍ମ ହେଲା ଏକ ଶିଷ୍ୟ। ଅବନି ମଣ୍ଡଳୁ ଭାଗ ନ ପାଆନ୍ତେ ସେହି। ତାଙ୍କ ପ୍ରତି ଦୟା ରଖି ବଶିଷ୍ଠ ଗୋସାଇଁ। ପ୍ରତିଷ୍ଠାନ ପୁରେ ତାଙ୍କୁ କଲେ ନରପତି। ଅଶ୍ୱମେଧ ଯଜ୍ଞେ ସେ ସୁଦ୍ୟୁମ୍ନ ଦେଲେ ମତି। ସେହି ଯଜ୍ଞ ବଳେ ପୁଣି ହେଲେ ସେ ପୁରୁଷ। ମହିମଣ୍ଡଳରେ ସେ ହୋଇଲେ ବୀରଈଶ। ଧର୍ମ ମାର୍ଗେ ଜନ ପ୍ରଜା ମାନଙ୍କୁ ପାଳିଲେ। ସଂସାର ମଧ୍ୟରେ ସେହି ଯଶ ବିସ୍ତାରିଲେ। ପରମ ସନ୍ତୋଷେ ବୋଲେ ଶୁଣ ଗୋ ପାର୍ବତୀ। ସେହି ଶିବ ପାର୍ବତୀଙ୍କ ପଦେ ରହୁ ମତି। ଇତି ଶ୍ରୀ ସୂର୍ଯ୍ୟପୁରାଣେ ଶିବ ଉମା ସମ୍ବାଦେ ବୈବସ୍ୱତ ମନୁବଂଶାନୁଚରିତ କଥନମ୍ ନାମ ସପ୍ତମ ଅଧ୍ୟାୟ। ଅଷ୍ଟମ ଅଧ୍ୟାୟ ବୃଷଧରଙ୍କର ଶୂଦ୍ରତା ପ୍ରାପ୍ତ। ପାର୍ବତୀ ଉବାଚ ଶିବଙ୍କ ପାଦରେ ପଡ଼ି ଦେବୀ ହୈମବତୀ। ଏହାପରେ କିସ ହେଲା କୁହ ପ୍ରାଣପତି। ବୁଝାଇଣ ମୋତେ ତାହା କହ ତ୍ରିଲୋଚନ। ଏ ନାରୀ ଜନ୍ମରୁ ମୁହିଁ ହୋଇବି କାରଣ। ଶଙ୍କର ଉବାଚ ପାର୍ବତୀଙ୍କ ଭକ୍ତି ଦେଖି ଦେବଶୂଳ ପାଣି। ଧୀର ମନେ ସ୍ଥିର ଚିତ୍ତେ ଶୁଣ ସେ କାହାଣୀ। ସାବଧାନ ହୋଇ ଦେବୀ ଭକ୍ତି ଭରେ ଶୁଣ। ପୃଷଧ ଶୂଦ୍ରତା ପ୍ରାପ୍ତି ହେବାର କାରଣ। ବୈବସ୍ୱତ ମନଙ୍କର ପୃଷଧ ନାମରେ। ଯେଉଁ ପୁତ୍ର ଗୋଟି ସେ ମୃଗୟା ନିମନ୍ତରେ। ଏକ ଦିନେ ଘୋର ଅରଣ୍ୟକୁ ଚାଲିଗଲେ। ଭୀଷଣ ଗହନ ବନ ମଧ୍ୟରେ ପଶିଲେ। ବୁଲି ବୁଲି ବହୁତ ସେ ଅରଣ୍ୟ ଭିତରେ। ମୃଗ ପଶୁ ନ ପାଆନ୍ତି ନିରାଶ ଚିତ୍ତରେ। ଭାଳି ହେଉ ହେଉ ସେହି ମନୁଙ୍କ ଦୁଲାଳ। କ୍ଷୁଧା ତୃଷାରେ ହୋଇଲେ ବିଶେଷ ଆକୁଳ। ଗୋଟିଏ ବୃକ୍ଷ ମୂଳରେ ବସି ଭାବୁଛନ୍ତି। ଏ ଅନ୍ତେ ଯା ହେଲା ଶୁଣ
आग प्रियवती होमधेनुटीए सेही बने चरुथिला सेही गाभी पृषधंक दृष्टि रे पड़िला मने मने विचारिला धातांक कृपारे ए गवय गोटी देखा होइला एठारे एबे हाकु मु केउ प्रकारे मारिबी लता प्रांते रहिले एमंत मने भाबी बाण बिंधितेण सेही गाभी गोटी तले पड़िला घोर चित्तार करी सेही काले से चित्कार शब्दरे अरण्य कंपिला कुटीर मध्यरे अग्नि होत्री सुत थिला चित्कार शब्द शुणी सेठाकु आसन्ते देखिला गाभी जर्जर होइछि रकते प्राण हराई भूमि रे करिछि शयन अत्यंत आकुले कांदी से ऋषि नंदन बोहिला केवण पाप मति दुराचार निष्ठुर पणे माइला गायिकी मोहर गाभी गोटी इच्छा सुखे बने चरुथिला सेही चंडाळर बा केउ दोष कला केणे गला से पापृष्ठ दुर्मति पामर एमंत कहीण क्रोधे से मने कुमार चौदिग को चाहन्ते लता अभ्यंतरे पृषध को देखिला से अछंती सेठारे धनुषर शोभा दिशु अछि तांक हाते बाहर होइले मुनि पुत्र